ଧନ ଥିଲେ ମଣିଷକୁ କେତେ ବୁଦ୍ଧି ଦେଖାଯିବ। ଆଜ୍ଞା। ତେଣୁ ଧନ ହେଉଛି ଅନର୍ଥର କାରଣ। କହୁଛନ୍ତି ଯାହାର ଏଇଭଳି ଭାବନା ଥିବ ଧନାଶା ବଢ଼ିବ। କିଏ ଜ୍ଞାନ ପାଇଁ ଆଶା କରେ, କିଏ ସୁନ୍ଦର ପାଇଁ ଆଶା କରେ, କିଏ ଖାଇବା ପାଇଁ ଆଶା, ଆଉ କିଏ ଖାଲି ଧନ ହିଁ ଧନ ହିଁ ଧନ, ମୋର ସବୁବେଳେ ଧନ ଦରକାର। ହେଲେ ଯାହାର ଏଇ ଆଶା ରହେ ସେ ଯେତେ ରୋଜଗାର କଲେ ତା'ର ବ୍ୟାକୁଳତା କମେ ନାହିଁ, ମୋର ଆଉ ଟିକେ ବଢ଼ିଯାଆନ୍ତି।